ହାଇ ସାଙ୍ଗମାନେ, ଆପଣମାନଙ୍କୁ ମୋର ଆଉ ଗୋଟେ ଛୋଟ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆମ ସାହିରେ ମାନେ କେତେବେଳେ କେମିତି ଆସନ୍ତି ଗୋଟେ ମଉସା, ସିଏ ଦହିବରା ଆଉ ଘୁଗୁନି ମାନେ ଗୋଟେ ଠେଲା ଗାଡ଼ିରେ ନେଇକି ଆସନ୍ତି। ଆଜି ସେ ଆସିଛନ୍ତି, ମୁଁ ତାଙ୍କୁ ଦେଖି ଜଷ୍ଟ ଘରକୁ ଆସିଲି ପଇସା ପାଇଁ। ଆଉ ଚାଲନ୍ତୁ ଯିବା ତାଙ୍କୁ ତାଙ୍କ ପାଖରୁ ଆଣି ଖାଇବା। ଆଉ ତାଙ୍କ ଜିନିଷଟା ଭଲ ଲାଗେ ଆଉ ଜାଣିଥିବେ। ଆଉ ଆଉ ଡେରି କରି ଚାଲନ୍ତୁ ଯିବା। ଆସନ୍ତି ସେଇ ମଉସା, ସେ କେତେବେଳେ କେମିତି ଆସନ୍ତି, ଆଜି ବି ଆସିଛନ୍ତି। ଚାଲ ତାଙ୍କ ପାଖରୁ ଖାଇବା। ଆଉ ଚାଲ ପାଖକୁ ଯିବା, ମଉସାଙ୍କ ପାଖକୁ। ସାଙ୍ଗମାନେ, ଏ ମଉସା 40 ବର୍ଷ ହେବ ଠେଲା ଗାଡ଼ିରେ ଦହିବରା ଘୁଗୁନି ବିକୁଛନ୍ତି ଆଉ ସବୁ ସାହି ସାହି ବୁଲିକି ବିକନ୍ତି। ଆଉ ଆଙ୍କ ଘର ହେଉଛି ବାଲି ସାହି, ଢିଅ ସାହି ପାଖରେ ଆଉ ଶଙ୍କରପୁରରେ। ଆଉ ଆଜି ମୋ ଭାଗ୍ୟ ଏତେ ଭଲ, ମୁଁ ଖୋଜୁଥିଲି ମଉସାଙ୍କୁ, ବୋଲେ ମଉସା କାହିଁ ଆସୁନାହାନ୍ତି ଏପଟେ। ଆଉ ଖାଇବାକୁ ଭାରି ଇଚ୍ଛା ହେଉଥିଲା ଆଙ୍କର ଦହିବରା ଘୁଗୁନି। ଆଉ ଭାଗ୍ୟ ଭଲ ଏତେ କି ମୁଁ ଆସୁ ଆସୁ ଦେଖିଲି ମଉସା ଆମର ପୁରା ହାଣ୍ଡି ବାଡ଼େଇ ବାଡ଼େଇ ଆଉଛନ୍ତି ଘୁଗୁନି କହିକି। ଆଉ ମୁଁ ମଉସାଙ୍କୁ ଦେଖି ଠକିନା ଚାଲି ଆସିଲି ଘରକୁ ପଇସା ପାଇଁ। ଆଉ ଦେଖିପାରୁଥିବେ ଆଙ୍କର ସବୁ କେଉଁ ସାଇଜ୍ର ଦହିବରା, ଆଉ ବଢ଼ିଆ ଲାଗେ ଆଙ୍କର ଦହିବରା ଘୁଗୁନି। ଆଉ ଦେଖିପାରୁଥିବେ ମୋର ଚାଲି ଆସିଲା, ଚାଲନ୍ତୁ ଯିବା ଖାଇବା ଆରମ୍ଭ କରିଦେବା। ଆଉ ଏତେ ଭଲ ଲାଗିଲା, ବିଶ୍ୱାସ କରିବେନି, ମୁଁ ଆଉ ଗୋଟେ ମଗେଇଦେଲି। ଆଉ ମୋ ପାଇଁ ଆଉ ଗୋଟେ ବନାଉଛନ୍ତି, ଏଇଟା ମୁଁ ଘରକୁ ନେଇକି ଯିବି, ଘର ଲୋକ ଖାଇବେ। ଆଉ ପ୍ଲିଜ୍ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଏ ମଉସାଙ୍କୁ ମାନିବାକୁ ପଡ଼ିବ, ମାନେ ଏତେ ବୟସ ହେଲାଣି ତଥାପି ସେ ସବୁ ସାହି ସାହି ବୁଲିକିନା ଦହିବରା ଘୁଗୁନି ବିକ୍ରି କରନ୍ତି। ଆଉ ଆଜି ଆମ ସାହି ଆଡ଼େ ବୁଲୁଛନ୍ତି, କିନ୍ତୁ ସେ ସବୁ ସାହି ଆଡ଼େ ବୁଲନ୍ତି, ତାଙ୍କର ବେପାର କରନ୍ତି। ଆଉ ଦିନବେଳା ବି ମୁଁ ଦେଖିଛି ସେ ତାଙ୍କର ପ୍ରିପେୟାର କରନ୍ତି ଘର ଆଗରେ। ହେଲେ ମୁଁ ତାଙ୍କ ଘର ପାଖରେ କେବେ ଖାଇନି। ଆଉ ମୁଁ ସବୁବେଳେ ଅପେକ୍ଷା କରେ ସାହିରେ କେବେ ଆସିବେ, ସାହିରେ ଟିକେ ଖାଇବି ବୋଲି, କାହିଁକିନା ଟିକେ ମନ ହୁଏ ଘରକୁ ନେବା ପାଇଁ ନା। ଆଉ ଦେଖିପାରୁଥିବେ ମୁଁ ଆଉ ଗୋଟେ ବି ଅର୍ଡ଼ର କରିଥିଲି, ତିନିଟା ମଉସା ମୋ ପାଇଁ ବନେଇଛନ୍ତି। ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।